କହିଥିଲେ ତିନି ମାଙ୍କଡଙ୍କ ପାଖରୁ କିଛି ଶିଖ। ପ୍ରଥମ ମାଙ୍କଡ ଆଖି ବନ୍ଦ କରିଥିଲା, ଖରାପ ଦୃଶ୍ୟ ଦେଖିବ ନାହିଁ। ଦ୍ୱିତୀୟ ମାଙ୍କଡ କାନ ବନ୍ଦ କରିଥିଲା, ଖରାପ କଥା ଶୁଣିବ ନାହିଁ। ତୃତୀୟ ମାଙ୍କଡ ପାଟି ବନ୍ଦ କରିଥିଲା, ଖରାପ କଥା କହିବ ନାହିଁ। ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସିଗଲା। ମଦ ମାଂସରେ ସୁଅ ଛୁଟୁଛି, ମାଡ଼ପିଟି ମଧ୍ୟ ହଉଛି। ଆଜ୍ଞା, ଭାଇ ବନ୍ଧୁ ସାଙ୍ଗ ସାଥୀ ପୁଅ ପୁତୁରା ନିର୍ବାଚନ ଲଢିବେ। ଆଜ୍ଞା, ଆପଣ କୁହନ୍ତୁ ତ, ଆମେ ଭୋଟ ଦେଲେ ଜଣକୁ ଦେବା। ଗୋଟିଏ ଗୋଟିଏ ପଞ୍ଚାୟତରେ 7 ଜଣରୁ 9 ଜଣ, 9ରୁ ଅଧିକ ସଂଖ୍ୟାରେ ସରପଞ୍ଚ ଭୋଟ ଲଢୁଛନ୍ତି। ଆଜ୍ଞା, ସମିତି ସଭ୍ୟ ଏବଂ ସଭ୍ୟା ମଧ୍ୟ ଏହିପରି ୱାର୍ଡ ମେମ୍ବରଙ୍କ କଥା ନ କହିବା ଆଜ୍ଞା ଭଲ। ଆମେ ଭୋଟ ଦେଲେ ଆଜ୍ଞା ଜଣକୁ ଦେବା। ଆଜ୍ଞା, ଆପଣ ବିଚାର କରନ୍ତୁ ତ, ଆମେ କେତେ ମିଥ୍ୟା କହିଲେ, କେତେ ସତ କହିଲେ। ଆଜ୍ଞା, ଏ ଭୁଲ କାହାର?